ବିଦ୍ୟା ଅର୍ଜନ ପାଇଁ ହେଲେ କିଛି ନା କିଛି ନିଜର ତ୍ୟାଗ ଏବଂ ମନୋବୃତ୍ତିକୁ ବିଶ୍ୱାସରେ ପରିଣତ କରିବାକୁ ପଡ଼ିବ। ଏହି ବିଦ୍ୟା ଅର୍ଜନ ନିମିତ୍ତ ନିଜର ପରିଶ୍ରମ ଏବଂ ସତ୍ୟତାକୁ ବିଶ୍ୱାସ ରଖି ସଂକଳ୍ପବଦ୍ଧ ହେବା ଉଚିତ। ତେବେ ଯାଇ ବିଦ୍ୟା ବିବର୍ଦ୍ଧନ ହୁଏ। ବିଦ୍ୟା ଦଦାତି ବିନୟಂ, ବିନୟଂ ଦଦାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ୍। ଇଏ ସମସ୍ତ ବିଦ୍ୟାର୍ଥୀଙ୍କର ଲକ୍ଷଣ ହେବା ଉଚିତ। ଯେତେ ବିଦ୍ୟାର୍ଥୀଗଣ ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ବିଦ୍ୟାର୍ଥୀଗଣ ସମସ୍ତେ ବିଦ୍ୟା ଅର୍ଜନ ସମୟରେ ବିନୟ ସମ୍ପନ୍ନ ହୋଇ ଗୁରୁଦେବଙ୍କର ତଥା ଯିଏ ଶିକ୍ଷା ପ୍ରଦାନ କରୁଛନ୍ତି ତାଙ୍କଠାରୁ ନିଜର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଜ୍ଞାନର ଆଲୋକ ପଥରେ ଆଲୋକିତ ହେବା ଉଚିତ। ସେହି ବ୍ରହ୍ମଚାରୀ, ସେହି ବ୍ରତଧାରୀ ବିଦ୍ୟାର୍ଥୀ, ବ୍ରତଧାରୀ ନିଜର ଜୀବନରେ ସଫଳତା ହାସଲ କରିପାରିଥାଏ। ତେଣୁ ସମସ୍ତ ବିଦ୍ୟାର୍ଥୀଗଣ ଏହି ସଫଳତାର ଚାବିକାଠିକୁ ଗ୍ରହଣ କରି ନିଜ ଜୀବନରେ ଗ୍ରହଣ କରିଲେ, ଧାରଣ କଲେ ସେ ବ୍ରତକୁ, ବିଦ୍ୟାର୍ଥୀ ଜୀବନ ସଫଳ ହୁଏ ଏବଂ ତାପରେ ନିଜର କର୍ମମୟ ଜୀବନ ଗ୍ରହଣ କରିବାରେ ସାଫଲ୍ୟତା ଏବଂ ସହଜ ଅବଲମ୍ବନ କରି ନିଜ ଜୀବନର କାଳ ଅତିଯାପନ କରିବାରେ ସାମର୍ଥ୍ୟ ପାଇଥାଏ।